କଟକ ଜଗତପୁର ଅଞ୍ଚଳରେ ଶାସକ ଦଳ ନେତାଙ୍କ ଗୁଣ୍ଡାଗର୍ଦ୍ଦି, ଜମିବାଡ଼ିକୁ କେନ୍ଦ୍ର କରି ଘରେ ପଶି ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ, ଭୁବନପୁରରେ ଘଟିଛି ଅଭାବନୀୟ ଘଟଣା, ଥାନାରେ ଏତଲା। ପୂର୍ବତନ ସରପଞ୍ଚଙ୍କୁ ଟାଙ୍ଗିଆରେ ହାଣି ନିର୍ମମ ହତ୍ୟା, କନ୍ଧମାଳ ସାରଙ୍ଗଡ଼ ବିଶୋଇ ସାହିରେ ଜଘନ୍ୟ ହତ୍ୟାକାଣ୍ଡ, ଜମିବାଡ଼ି ବିବାଦକୁ ନେଇ ସମ୍ପର୍କୀୟ ଭାଇ ମର୍ଡର କରିଥିବା ଅଭିଯୋଗ। ନାବାଳିକାଙ୍କୁ ଅଶ୍ଳୀଳ ଇଙ୍ଗିତ ସହ ଦୁର୍ବ୍ୟବହାର ଅଭିଯୋଗ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ସିଙ୍ଗିପୁର ଗାଁରେ ଅଭାବନୀୟ ଘଟଣା, ଭୂଷଣ୍ଡପୁର ଫାଣ୍ଡିରେ ଏତଲା ଦେଲେ ପୀଡ଼ିତାଙ୍କ ବାପା, ନ୍ୟାୟ ପାଇଁ କଲେ ଭିକ୍ଷା। ଆଜିଠୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସଟ୍ଡାଉନ, ସଂକ୍ରମଣ ବଢ଼ୁଥିବାରୁ ଅଗଷ୍ଟ 2 ଯାଏଁ ଜିଲ୍ଲା ପ୍ରଶାସନର କଟକଣା, ଭଦ୍ରକରେ 12 ନମ୍ବର ୱାର୍ଡ କଣ୍ଟେନମେଣ୍ଟ, 9 ନମ୍ବର ୱାର୍ଡ 72 ଘଣ୍ଟା ସଟ୍ଡାଉନ। କରୋନା ରୋଗୀଙ୍କୁ କୋଭିଡ୍ ହସ୍ପିଟାଲ ସ୍ଥାନାନ୍ତର ବେଳେ ଆଶାକର୍ମୀଙ୍କୁ ଦୁର୍ବ୍ୟବହାର, ପୁରୀ ସିବିଚ୍ ଥାନାରେ ଏତଲା, ପେଣ୍ଠକଟା ଅଞ୍ଚଳ ୱାର୍ଡ ନମ୍ବର 31 ଏବଂ 32ରେ ସ୍ଥାନୀୟ ଲୋକ ବିରୋଧ କରିଥିବା ଅଭିଯୋଗ। ଏବଂ ଆଜିଠୁ ପ୍ରବଳ ବର୍ଷିବ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ସମ୍ଭାବନା, 14 ଜିଲ୍ଲାକୁ ୱେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର।